हेलो स्टूडेंट्स, वेलकम बैक टू एसपी एजुकेशन। एबे आमे क्लास एइथ्र भूगोलर तृतीय अध्याय पढ़िबा हला। कम पढ़िबा भूगोलर तृतीय अध्याय कृषि। आज कम पढ़िबा आमे कृषि विषय रे पढ़िबा हला। तो आमे विज्ञान रे कृषि विषय रे पढ़थिल, कृषि रे सब प्रणाली पढ़थिल, को प्रणाली केतरा प्रणाली सातरा प्रणाली। एबे आमर को देश रे को प्रकार कृषि होउछे से सब कृषि विषय रे आउरी अधिक जानिबा। चलो, गौतम, सलमन और गुरुचरण दिने गाँ रास्तार जाऊ जाऊ पाख बिलरे जन कृषक हल लंगल जमी चाष कर देखिले। कौन तीन जन गौतम, सलमन और गुरुचरण दिने गाँ रास्तार जाऊ देखिले जन कृषक हल लंगल धरिकी जमी में चाष कर। कृषक को पचारे, भाई तुम्हें जमीन कौन बुणब? कृषक को पचारे कौन बुणब तुम्हें? कृषक भाई कहले, मु जमीन धान बुणबी, ता पूर्वर जमी को उर्वर करने जमीन सार देवी। जमीर कौन प्रथम धान बुण कहला ता पूर्वर मु जमी को उर्वर करने जमीन सार देवी। गच्छ बड़ हेले धान फलिबो ओ पाचिले अमल करी, फल धान कल को नहीं चाउल करी, चाउल सब कुछ सगड़े हो ट्रक रे नहीं हाट में बिकबी है। आमर धान हालापर से अमल करके जाकि हाट कौन धान कर धान चाउल कर तापे नहीं कि हलरे बिक बोले कहला हाटर बिक। तुम घरे तुम माँ यही चाउल भात पिठा आहरी केते गुड़े सुस्वादु खाद्य तैयारी करेंगे। गौतम पचारे, भाई तुम्हें ट्रक रे जमी चाष कल ना कहीं शीघ्र तो चाष हो पार। कृषक जनक कहला, आम गाँव रस्त चाष जमी आकार छोट तेणु कहला कौन ट्राक्टर है ट्राक्टर कहीं जमी चाष कल ना से कहला कौन आम गाँव रब चाष जमी सब छोट छोट तेणु छोट छोट जमी चाष करने ट्राक्टर करवा संभव नुह बोली कहला। तेणीपी से कौन से कौन लगे लंगल साहय कर बलद और लंगल साप देख कौन कही। गौतम, सलमान और गुरुचरण जापारे तीनो प्रक्रिया मध्यम प्राकृतिक परेश उपलब्ध होता द्रव्य गुड़िक मनुषर व्यवहार उपयोगी हो पार। गौतम, सलमान और गुरुचरण जानवाक पाइले तीनो प्रक्रिया मध्यम आमर प्राकृतिक परेश मिलुवा विभिन्न द्रव्य मनुष्य व्यवहार में लग पड़ी क्यों प्रक्रिया प्राथमिक द्वितीयक आउ तृतीयक है। देख प्राथमिक प्रक्रिया कौन कही। प्राकृतिक परेश विभिन्न द्रव्य संग्रह यथा जमीर शस्य नदी जलाशय समुद्र मत्स्य संग्रह जंगल काठ बाउंश फल झुणा महु आदि द्रव्य संग्रह खणि धातु उत्तोलन पशुपालन इत्यादि कार्य आमर प्राथमिक प्रक्रिया। प्राकृतिक परेश द्रव्य ग्रहण करने संग्रह करने हूँ आम प्राथमिक प्रक्रिया बुझिपाल। प्राकृतिक परेश जो जो द्रव्य मिले से सब ग्रहण संग्रह करने प्राथमिक प्रक्रिया। द्वितीय प्रक्रिया कौन विभिन्न द्रव्य को जांत्रिक पद्धति परिवर्तन कर व्यवहार उपयोगी सामग्री प्रस्तुत करवा कौन विभिन्न द्रव्य को जांत्रिक पद्धति परिवर्तन कौन जांत्रिक पद्धति द्वारा ताको परिवर्तन करके व्यवहार उपयोगी करवा जब धान रु आम चाउल बाहर कराला है। देख धान रु चाउल गहम रु अटा कपारु लुगा आखुरु चीनी बाउंश रु कागज देख गोटे गोटे प्राकृतिक पदार्थ रु आम व्यवहार द्रव्य सब बाहर चाउल अटा ये सब आम व्यवहार करूँ गोड़ धान रु चाउल गहम रु अटा कपारु लुगा बाउंश रु कागज तैल बीज रु तेल है खनिज द्रव्य विभिन्न खनिज द्रव्य रु विभिन्न जंत्रपाति तैयारी इत्यादि द्वितीय कार्यकलापर अंतर्भुक्त है। यहाँ कहला प्राथमिक प्रक्रिया है परेश विभिन्न पदार्थ संग्रह करवा। द्वितीय प्रक्रिय से ही पदार्थ गुड़ी आम विभिन्न जांत्रिक प्रक्रिया द्वारा व्यवहार उपयोगी करवा मनुष्य व्यवहार उपयोगी करवा। तृतीय प्रक्रिया कौन कही। धान को चाउल में परिणत करने सगड़ ट्रक इत्यादि परिवहन सेवा जरिया रे अन्य स्थान को पठाइबा तृतीय कार्य। धान को चाउल में परिणत कलापर सगड़ बा ट्रक इत्यादि परिवहन सेवा जरिया रे अन्य स्थान को पठाइबा सेडा होची हमर कौन तृतीय कार्य। परिवहन सेवा पर बैंक बीमा वाणिज्य टेलीफोन विद्युत शक्ति जोगाण इत्यादि तृतीय कार्य मध्य अटे। धान को चाउल में परिणत कर समस्त पाखे पहुँचे कि ट्रक व सगड़ मध्यम नहीं पहुँचाऊँच सहीटा है आमर कौन तृतीय प्रक्रिया। बैंक बीमा वाणिज्य टेलीफोन विद्युत शक्ति जोगाण यह सब तृतीय प्रक्रिया। एवं प्राथमिक द्वितीय तृतीय बुझिपार। एवं चलो नेक्स्ट कौन देखा।
କୃଷି ଅତି ପୁରାତନ ଆମର ବହୁତ ପୁରାତନ କାଳରୁ କୃଷି କାର୍ଯ୍ୟ କରାଯାଇ ଆସୁଛି। ଏହା ଯେ କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ତାହା ନୁହଁ, ପଶୁପାଳନ, ମତ୍ସ୍ୟଚାଷ, ମହୁଚାଷ, ରେଶମ କୀଟପାଳନ, ପନିପରିବା, ଫୁଲ ଫଳ ଚାଷ କୃଷିର ଅନ୍ତର୍ଭୁକ୍ତ। କୃଷି କହିଲେ ଖାଲି ଶସ୍ୟ ଉତ୍ପାଦନ କରିବା ନୁହଁ, ପଶୁପାଳନକୁ ମଧ୍ୟ କୃଷି କରିପାରିବା, ମତ୍ସ୍ୟଚାଷକୁ ମଧ୍ୟ, ମହୁଚାଷକୁ ମଧ୍ୟ, ରେଶମକୀଟ ପାଳନକୁ ମଧ୍ୟ ଏକ ପ୍ରକାର କୃଷି ଆମର ଆମେ କହିପାରିବା। ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା 65% ଅଧିକ ଭାରତ ଏବଂ ଭାରତ ପରି ବିକାଶ ଉନ୍ମୁଖୀ ଦେଶର ଲୋକ ସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। କହିଲା ପୃଥିବୀର ସବୁ ଲୋକ ସଂଖ୍ୟାକୁ ଯଦି 100% ନେବା, ଆମର 65% ପୁରା କ'ଣ ହେଇଯିବ, ଲୋକ କୃଷି ଉପରେ ନିର୍ଭର କରନ୍ତି। ଆଉ ଭାରତର 2/3 ଆମର 3 ଭାଗ କରିଗଲେ ସେଥିରୁ 2 ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ହେଲା, କୃଷି ଖାଦ୍ୟ ଯୋଗାଇବା ସହ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ଯୋଗାଇଥାଏ। କୃଷି ଆମର ଖାଦ୍ୟ ଯୋଗାଇବା ସହିତ ଆମର କ'ଣ ଶିଳ୍ପ ପାଇଁ କ'ଣ ଯୋଗାଇଥାଏ, କଞ୍ଚାମାଲ ମଧ୍ୟ ଯୋଗାଇଥାଏ, ଯେପରିକି କପା, ରେଶମ କୀଟରୁ ତା'ର ତନ୍ତୁ ହେଲା ନା, ଏସବୁ ଆମର କ'ଣ କପଡ଼ା ତିଆରି ଲାଗିଥାଏ, ବାଉଁଶ ଯୋଗାଇଥାଏ, କ'ଣ କାଗଜ ଶିଳ୍ପରେ, ବୁଝିପାରିଲ ନା, ଏସବୁ ଆମର କୃଷିରୁ କଞ୍ଚାମାଲ ରୂପେ, ଧାନ ମଧ୍ୟ କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ କ'ଣ ଚାଉଳ ଉତ୍ପାଦନ କରିବାରେ। ଦେଖ, ନିବେଶ ଅର୍ଥ କ'ଣ, ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଉଥିବା ଆବଶ୍ୟକ ଉପାଦାନ। ଯେଉଁ ନିବେଶ ଅର୍ଥ କ'ଣ, ଦ୍ରବ୍ୟ ଉତ୍ପାଦନ କରିବାରେ ଯେଉଁ ସବୁ ପଦାର୍ଥ ବା ଉପାଦାନ ଲାଗିଛି ସେଇଟାକୁ ଆମର ନିବେଶ ବୋଲି କୁହାଯାଏ। ଚାଲ, କୃଷିର ଅନୁକୂଳ ନିବେଶ ଅର୍ଥ ବୁଝିପାରିଲେ ନା, ଗୋଟେ ଦ୍ରବ୍ୟ ଉତ୍ପାଦନ ପାଇଁ ଯେଉଁ ସବୁ ପଦାର୍ଥ ଲାଗିଛି ବା ଉତ୍ପାଦନ ଲାଗିଛି ସେସବୁ କ'ଣ ନିବେଶ ବୋଲି କୁହାଯାଏ। କୃଷିର ଅନୁକୂଳ ବ୍ୟବସ୍ଥା, କୃଷି କାର୍ଯ୍ୟ କେଉଁ ମାନେ କେଉଁ ଜଳବାୟୁରେ ଆମର କୃଷି କାର୍ଯ୍ୟ ଉପଯୁକ୍ତ କୃଷି କାର୍ଯ୍ୟ ହୋଇପାରିବ। ଦେଖ, କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଯଥା ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଓ ଜଳସେଚନ ଇତ୍ୟାଦି ଆବଶ୍ୟକ। କୃଷି କାର୍ଯ୍ୟ ପାଇଁ ଆମର ଉପଯୁକ୍ତ ପରିବେଶ ଆବଶ୍ୟକ କ'ଣ କ'ଣ, ସୌରତାପ, ବୃଷ୍ଟିପାତ, ଭୂମିର ଗଠନ ହେଇଥିବା ଭଲ, ଆଉ ଉର୍ବରତା ରହିବା ଦରକାର, ଜଳସେଚନ ଏସବୁ ଆବଶ୍ୟକ। ଏଗୁଡ଼ିକୁ ପ୍ରାକୃତିକ ବା ଭୌତିକ ନିବେଶ ବୋଲି କୁହାଯାଏ। ଏଗୁଡ଼ିକ ପ୍ରକୃତି ନିବେଶ କ'ଣ, ଏହିସବୁ ଉପାଦାନ ଯାଉଛି ଆମର ନା କୃଷି କାର୍ଯ୍ୟରେ, ସେଥିପାଇଁ ଏଗୁଡ଼ିକୁ ପ୍ରାକୃତିକ ନିବେଶ ବୋଲି କୁହାଯାଏ। ଆଉ କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ। ମନୁଷ୍ୟ କ'ଣ ନିବେଶ କରୁଛି, ଏକ ତ କଠିନ ପରିଶ୍ରମ କରୁଛି, ତାପରେ ବିହନ, କୃଷି ଯନ୍ତ୍ରପାତି ଦ୍ୱାରା ଏସବୁ କାମ କରିଥାଉଛି, ରାସାୟନିକ ସାର ପ୍ରୟୋଗ କରୁଛି, କୀଟନାଶକ ପ୍ରୟୋଗ କରୁଛି, ଜଳସେଚନ କରୁଛି, ଶସ୍ୟକୁ ସଂରକ୍ଷଣ କରୁଛି, ଏସବୁ ମାନବୀୟ ନିବେଶ। ହେଲେ ପ୍ରାକୃତିକ ନିବେଶ କ'ଣ, ପ୍ରକୃତିରେ ଯେଉଁ ଯାଏ ଆମର କୃଷି କାର୍ଯ୍ୟ ଉତ୍ପାଦନରେ ଯାଇଥାଉଛି, ଯେଉଁ ଉପାଦାନ ଗୁଡ଼ିକ କୃଷି କାର୍ଯ୍ୟ ପାଇଁ ବ୍ୟବହାର ହୋଇଥାଉଛି ସେଗୁଡ଼ିକ ନିବେଶ ପ୍ରାକୃତିକ ନିବେଶ, ଆଉ ମନୁଷ୍ୟ ଯେଉଁ ଗୁଡ଼ିକୁ ବ୍ୟବହାର କରୁଛି କୃଷି କାର୍ଯ୍ୟ ଉପାଦାନରେ ସେଗୁଡ଼ିକୁ ମାନବୀୟ ନିବେଶ ବୋଲି କୁହାଯାଉଛି। ଏହା ବ୍ୟତୀତ ଜମିର ମାଲିକାନା, ଆର୍ଥିକ ବିକାଶ, କୃଷିନୀତି ଓ କୃଷି ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ପ୍ରାକୃତିକ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ହାର ବିଶେଷ ଭାବେ ନିର୍ଭର କରେ। ଆମେ କ'ଣ କ'ଣ ନିବେଶ କରୁଛେ ହେଲା, ଯଦି ପ୍ରାକୃତିକ ନିବେଶରେ ଆମର ଦେଖ, ପ୍ରାକୃତିକ ନିବେଶରେ କ'ଣ ଜଳବାୟୁ, ସୌରତାପ, ବୃଷ୍ଟିପାତ ଏସବୁ ଆମର ଭଲ ଭାବେ ମିଳିବନି ହେଲେ ଆମର କ'ଣ କୃଷି କାର୍ଯ୍ୟ ହୋଇପାରିବନି, ଅମଳଟା ଭଲ ଭାବେ ହେବନି ହେଲା, ବା ଉତ୍ପାଦନ ଭଲ ହେବନି। ସେହିପରି ମାନବୀୟ ନିବେଶ ଉପରେ ମଧ୍ୟ ନିର୍ଭର କରିଥାଏ। ଯଦି ଆମେ ବିହନ ଭଲ ବାଛିବାନି, କଠିନ ପରିଶ୍ରମ କରିବାନି, ଭଲ ସାର ପ୍ରୟୋଗ କରିବାନି, ତାହେଲେ ଆମର କ'ଣ ଭଲ ବିହନ, ଭଲ ଅମଳ ହେବନି। ସେଥିପାଇଁ କହୁଛି ପ୍ରାକୃତିକ ବା ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ହାର ବିଶେଷ ଭାବେ ନିର୍ଭର କରିଥାଏ। କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବ କରିଥାଏ। କୃଷିର ଉନ୍ନତି ଦ୍ୱାରା ଆମର ଦେଶ ଉନ୍ନତି ହୋଇଥାଏ ବୋଲି ତୁମେ ଜାଣିଛ। ଦେଖ, ନେକ୍ସଟ ଚାଲ, କେତେକ ଶସ୍ୟ କ୍ରାନ୍ତୀୟ ଜଳବାୟୁରେ ଭଲ ଭାବେ ଉତ୍ପାଦିତ ହେଉଥିବା ବେଳେ ଆଉ କେତେକ ଶସ୍ୟ ଉପକ୍ରାନ୍ତୀୟ ଓ ସମଶୀତୋଷ୍ଣ ଜଳବାୟୁରେ ଉତ୍ପାଦିତ ହୋଇଥାନ୍ତି। ମାନେ ସବୁ ଶସ୍ୟ ଗୋଟେ ପ୍ରକାର ଜଳବାୟୁରେ ଉତ୍ପାଦନ ହେବେ ମାନେ ନାହିଁ, କେତେକ ଶସ୍ୟ ଆମର କ୍ରାନ୍ତୀୟ ଜଳବାୟୁରେ, କେତେକ ଉପକ୍ରାନ୍ତୀୟ ଓ ସମଶୀତୋଷ୍ଣ ଅଞ୍ଚଳ ଜଳବାୟୁରେ ମିଳିଥାନ୍ତି। ଅଲଗା ଅଲଗା ଉତ୍ପାଦନ କରାଯାଏ ଶସ୍ୟ ହେଲା, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଶସ୍ୟ ଉତ୍ପାଦନ କରାଯାଇଥାଏ। ତାପରେ ଦେଖ, ପୁରାତନ କାଳରେ ଲୋକମାନେ ସାଧାରଣତଃ କୋଦାଳ, କାଙ୍କ, ଶାବଳ ଇତ୍ୟାଦି ସାହାଯ୍ୟରେ ଚାଷ କରୁଥିଲେ। ପୂର୍ବରୁ ଲୋକମାନେ କୋଦାଳ, କାଙ୍କ, ଶାବଳ ଇତ୍ୟାଦି ବ୍ୟବହାରରେ ଚାଷ କରୁଥିଲେ। କାଳକ୍ରମେ ବଳଦ, ହଳ, ଲଙ୍ଗଳରେ ଜମି ଚାଷ, ତାପରେ ପରେ ବଳଦ, ହଳ, ଲଙ୍ଗଳ ବ୍ୟବହାର କରିକି ଜମି ଚାଷ କରାଗଲା। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ରୁଷିଆ ଇତ୍ୟାଦି ଦେଶମାନଙ୍କରେ ଟ୍ରାକ୍ଟରର ଓ ଅନ୍ୟାନ୍ୟ ଉନ୍ନତ ଧରଣର ଯନ୍ତ୍ର ସାହାଯ୍ୟରେ ଜମି ଚାଷ, ବିହନ ବୁଣା, ସାର ପ୍ରୟୋଗ, କୀଟନାଶକ ଔଷଧ ସିଞ୍ଚନ, ଅମଳ ଇତ୍ୟାଦି କାର୍ଯ୍ୟ ସହଜରେ କରାଯାଉଛି। କହିଲା ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ରୁଷିଆ ଏସବୁ ଦେଶମାନଙ୍କରେ ଟ୍ରାକ୍ଟର ଓ ଅନ୍ୟାନ୍ୟ ଉନ୍ନତ ଧରଣର ଯନ୍ତ୍ର ସାହାଯ୍ୟରେ ଆମର କୃଷିର ବିଭିନ୍ନ କାମ କରାହେଉଛି। ଫଳରେ ଚାଷ କାମରେ କମ୍ ଲୋକ ନିୟୋଜିତ ହୁଅନ୍ତି, ଫଳରେ କ'ଣ କମ୍ ଲୋକରେ ଅଧିକ
କାମ ଆମେ ହାସଲ କରିପାରୁଛେ ହେଲା। ଯନ୍ତ୍ର ଦ୍ୱାରା ଆମର ଏସବୁ ଆମେ ହାସଲ କରିପାରୁଛେ, କମ୍ ଲୋକରେ ଅଧିକ ଚାଷ କରିପାରୁଛେ। ବଳକା ଲୋକେ ଶ୍ରମିକ ହିସାବରେ କଳକାରଖାନା ଓ ଅନ୍ୟ ସଂସ୍ଥାରେ କାମ କରନ୍ତି, ହେଲେ କୃଷି କାର୍ଯ୍ୟରେ କମ୍ ଲୋକ ନିୟୋଜିତ ହେଲେ ଅନ୍ୟ ଲୋକମାନେ କୁଆଡ଼େ ଯାଆନ୍ତି? ଅନ୍ୟ ଲୋକମାନେ କ'ଣ କଳକାରଖାନାମାନଙ୍କରେ ଶ୍ରମିକ ଭାବେ କାର୍ଯ୍ୟ କରିଥାନ୍ତି, କ'ଣ କଳକାରଖାନାମାନଙ୍କରେ ଶ୍ରମିକ ରୂପେ କାର୍ଯ୍ୟ କରିଥାନ୍ତି। ଏଇଠି ଦେଇଛି ଦେଖ, ବୁଝିପାରିଲ? ଏସବୁ ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ରୁଷିଆରେ ଆମର ଯନ୍ତ୍ରରେ ବହୁତ ଯନ୍ତ୍ର ବ୍ୟବହାର କରିକି ଏସବୁ କାମ କରାହେଉଛି କୃଷି କାର୍ଯ୍ୟ। ସେଥିପାଇଁ ବହୁତ ଲୋକ କ'ଣ ଏବେ ବର୍ତ୍ତମାନ ଅଧା ଲୋକ କୃଷି କାର୍ଯ୍ୟ କଲାବେଳେ ଅନ୍ୟ ଲୋକମାନେ କ'ଣ କଳକାରଖାନା ଓ ଅନ୍ୟ ସଂସ୍ଥାରେ କାମ କରିଥାନ୍ତି। ଦେଖ, କୃଷି ପଦ୍ଧତିରେ ଆମର ନିବେଶ, ଯାହା ଆମେ ନିବେଶ କରୁଛେ, ପ୍ରକ୍ରିୟା, ଉତ୍ପାଦ। ପ୍ରାକୃତିକ ନିବେଶ କ'ଣ? ସୂର୍ଯ୍ୟାଲୋକ, ଉତ୍ତାପ, ବୃଷ୍ଟିପାତ, ଭୂମିର ଗଠନ, ମୃତ୍ତିକା। ମାନବୀୟ ହେଲା କୃଷି ଯନ୍ତ୍ରପାତି, ବିହନ, ଶ୍ରମ, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ। ତାପରେ ପ୍ରକ୍ରିୟା ଆସିଲା କ'ଣ? ଚାଷ କାର୍ଯ୍ୟ, ବିହନ ବୁଣା, ଜଳସେଚନ, କୀଟନାଶକ ଆଉ ଔଷଧ ସିଞ୍ଚନ, କୀଟନାଶକ ଔଷଧ ସିଞ୍ଚନ, ଏତିକି ପ୍ରକ୍ରିୟା ଦ୍ୱାରା ଆମର କୃଷି କାର୍ଯ୍ୟ ସମ୍ପାଦନ ହେଉଛି। ଉତ୍ପାଦ କ'ଣ ମିଳିବ? ଶସ୍ୟ, ତୁଳା, ଝୋଟ, ପଶମ, ଦୁଗ୍ଧ, ମାଂସ, ଅଣ୍ଡା, ପନିପରିବା, ଫୁଲ, ଫଳ। ଏସବୁ କୃଷି କରିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଉତ୍ପାଦ ଆମେ ପାଇଥାଉଛେ ହେଲା। ଏଇଠି ଦେଇଦେଇଛି, ବକ୍ସ କରିକି ମନେ ରଖିଦେବ। ନେକ୍ସଟ ଆସିଲା କୃଷିର ପ୍ରକାରଭେଦ। କୃଷିକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, କୃଷିକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଆମର କୃଷି ଯେଉଁ ଆମର ଖାଦ୍ୟ ଆମ ପାଖରେ ପହଞ୍ଚୁଛି, କେତେ ପ୍ରକ୍ରିୟାରେ ବିଭକ୍ତ କରାଯାଇଛି? ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ହେଲା। ଯେଉଁ କୃଷିରୁ ଆମର ଦ୍ରବ୍ୟ ଗୁଡ଼ିକ ମନୁଷ୍ୟ ବ୍ୟବହାର ଉପଯୋଗୀ ହୋଇପାରୁଛି, କେତେଟା ତିନିଟା ପ୍ରକ୍ରିୟା ଦେଇକି ଆସୁଛି ହେଲେ। ଏବେ ଆସିଲା ଆମର କୃଷିର ପ୍ରକାରଭେଦ, କୃଷିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ଚାଷ ପ୍ରଣାଳୀ, ଜମିର ଆକାର, ଭୌଗୋଳିକ ପରିବେଶ, ଶ୍ରମ, ଉତ୍ପାଦିତ ଦ୍ରବ୍ୟର ଚାହିଦା, କୃଷି ଯନ୍ତ୍ରପାତିର ବ୍ୟବହାରକୁ ଆଧାର କରି କୃଷିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଚାଷ ପ୍ରଣାଳୀ, ଜମିର ଆକାର, ଭୌଗୋଳିକ ପରିବେଶ, ପରିବେଶ କିପରି ବାର କି ପ୍ରକାର, ଶ୍ରମ ଅର୍ଥ କଠିନ ପରିଶ୍ରମ କରିବାକୁ ପଡ଼ୁଛି ନା କମ୍ ଶ୍ରମ କରିବାକୁ ପଡ଼ୁଛି, କେଉଁ ଦ୍ରବ୍ୟ ମିଳୁଛି, ଆଉ ସେ ଦ୍ରବ୍ୟର ଚାହିଦା ଉପରେ କେତେ ଲୋକମାନେ କେତେ ସେ ଦ୍ରବ୍ୟକୁ ଆବଶ୍ୟକ କରୁଛନ୍ତି, କୃଷି ଯନ୍ତ୍ରପାତି ବ୍ୟବହାରକୁ, ଏସବୁକୁ ଆଧାର କରି କୃଷିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟ ଭିତ୍ତିକ କୃଷି। ଦେଖ, ପ୍ରୟୋଜନ ଭିତ୍ତିକ କୃଷି କ'ଣ? ଏ ପ୍ରକାର କୃଷି ସାଧାରଣତଃ କୃଷକ ଓ ତା'ର ପରିବାରରେ ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଏ ପ୍ରକାର କୃଷି ସାଧାରଣତଃ କୃଷକ ଓ ତା'ର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଆମର ପ୍ରୟୋଜନ ଭିତ୍ତିକ କୃଷିରେ କୃଷକ କ'ଣ କରିବ? ଜମିରେ ଚାଷ କରିବ, ଆଉ ସେଇ ଜମିର ଫଳ ଯାହା ବି କିଛି ପାଇଲା ତା'ର ପରିବାରକୁ ପୋଷଣ କରିବ। କୃଷକ ତା'ର ଛୋଟ ଜମିରେ ପାରମ୍ପରିକ ଭାବରେ ପୁରାତନ ପଦ୍ଧତିରେ ଚାଷ କାର୍ଯ୍ୟ କରିଥାଏ। କୃଷକ ତା'ର ଛୋଟ ଜମିରେ ପାରମ୍ପରିକ ଭାବରେ ଏ ଯେଉଁ ଏ କାମ କରିଥାଏ, ଅର୍ଥାତ୍ ଏଇଟା ଆମର ପ୍ରୟୋଜନ ଭିତ୍ତିକ କୃଷି ହେଲେ କୃଷକ ନିଜ ପାଇଁ, ନିଜର ପରିବାର ପାଇଁ ସବୁ ଚାଷ କରୁଛି, ପାରମ୍ପରିକ ଉପାୟରେ କରୁଛି। ସେ ଗରିବ ହୋଇଥିବାରୁ ଜମିରେ ରାସାୟନିକ ସାର, କୀଟନାଶକ ଦ୍ରବ୍ୟ ପ୍ରୟୋଗ, ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିପାରିନାହିଁ। ସେହି କୃଷକ କ'ଣ ପ୍ରୟୋଜନ ଭିତ୍ତିକ କୃଷିରେ କୃଷକ ଗରିବ, ତେଣୁ ସେ କ'ଣ ଅଧିକ ଅମଳକ୍ଷମ ବିହନ, କୀଟନାଶକ ଦ୍ରବ୍ୟ ପ୍ରୟୋଗ କରିପାରିନାହିଁ। ଏହା ଛଡ଼ା ଜଳସେଚନର ଅଭାବ ହେତୁ ତା'ର ଜମିରେ ଫସଲ ଉତ୍ପାଦନ କମ୍ ହୋଇଥାଏ, ତେଣୁ କ'ଣ ଏସବୁର ଅଭାବ, ଜଳସେଚନର ଅଭାବ ମଧ୍ୟ ହେବା ଯୋଗୁଁ ଜମିରେ ଫସଲ କମ୍ ଉତ୍ପାଦନ ହୋଇଥାଏ। ଭାରତ, ଚୀନ ପ୍ରଭୃତି କେତେକ ବିକାଶୋନ୍ମୁଖୀ ଦେଶମାନଙ୍କରେ ଏ ପ୍ରକାର କୃଷି ପଦ୍ଧତି ବିଶେଷ ଭାବେ ପରିଚାଳିତ ହୁଏ। ଭାରତ ଓ ଚୀନ ଏସବୁ ଦେଶରେ ଆମର ଏ ପ୍ରକାର କୃଷି ପଦ୍ଧତି ଦେଖାଯାଏ, ପ୍ରୟୋଜନ ଭିତ୍ତିକ କୃଷି ଦେଖାଯାଏ। ପ୍ରୟୋଜନ ଭିତ୍ତିକ କୃଷି ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଗୋଟି ଅଛି। କ'ଣ କ'ଣ? ଦେଖ, ପ୍ରୟୋଜନ ଭିତ୍ତିକ କୃଷି ମୁଖ୍ୟତଃ ତିନି ଗୋଟି ପାରମ୍ପରିକ କୃଷି ପଦ୍ଧତିକୁ ବୁଝାଇଥାଏ। କ'ଣ କ'ଣ? ପ୍ରଥମେ ଆସିଲା ପଶୁଚାରଣ, ତା'ପରେ ଆସିଥିଲା ସ୍ଥାନାନ୍ତରିତ କୃଷି, ତା'ପରେ ଆସିଲା ସଘନ ପ୍ରୟୋଜନ ଭିତ୍ତିକ କୃଷି। ଦେଖ, ପଶୁଚାରଣ କ'ଣ ଦେଇଛି? ପଶୁଚାରଣ କ'ଣ ଆମର କ'ଣ ପ୍ରୟୋଜନ ଭିତ୍ତିକ କୃଷି ମୁଖ୍ୟତଃ ତିନି ଗୋଟି ପାରମ୍ପରିକ କୃଷି ଉପରେ ନିର୍ଭର। କ'ଣ କ'ଣ? ପଶୁଚାରଣ, ସ୍ଥାନାନ୍ତରିତ କୃଷି ଆଉ ସଘନ ପ୍ରୟୋଜନ ଭିତ୍ତିକ କୃଷି। ପଶୁଚାରଣ କ'ଣ? ଦେଖ, ପଶୁଚାରଣ ଅତି ପୁରାତନ, ସାଧାରଣତଃ ଯାଯାବର ଶ୍ରେଣୀର ଲୋକମାନେ ମେଣ୍ଢା, ଛେଳି, ଗାଈ, ଓଟ, ଚମରି ଗାଈ ପଲ ନେଇ ତୃଣଭୂମି ଅନୁସରଣରେ ବିଭିନ୍ନ ଅଞ୍ଚଳ ସବୁ ବିତରଣ କରନ୍ତି। ଏ ପଶୁଚାଳନ ପ୍ରକ୍ରିୟାରେ କ'ଣ କରନ୍ତି? ଲୋକମାନେ ମେଣ୍ଢା, ଛେଳି, ଗାଈ, ଓଟ ତାଙ୍କର ତାଙ୍କେ ଯାହାକୁ ପାଳିଛନ୍ତି ସେମାନଙ୍କୁ ଧରିକି ତୃଣଭୂମି ଖୋଜିବାରେ ଲାଗି ପଡ଼ନ୍ତି, ଯେପରିକି ସେମାନେ ପଶୁମାନଙ୍କୁ ଖାଦ୍ୟ ଯୋଗାଇ ପାରିବେ। ସାହାରା ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳ, ପୂର୍ବ ଦକ୍ଷିଣ ପଶ୍ଚିମ ଆଫ୍ରିକା, ମଧ୍ୟ ଏସିଆ, ୟୁରେସିଆ, ଉତ୍ତରାଞ୍ଚଳ, ତା'ପରେ ଭାରତର ରାଜସ୍ଥାନ, ଜାମ୍ମୁ କାଶ୍ମୀରର କେତେକ ଭାଗରେ ଏ ଯାଯାବର ଶ୍ରେଣୀର ଲୋକମାନେ ଦେଖାଯାଆନ୍ତି। କ'ଣ କେଉଁଠି ଦେଖାଯାଆନ୍ତି କହିଲା? ସାହାରାର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳ, ପୂର୍ବ ଓ ଦକ୍ଷିଣ ଆଫ୍ରିକା, ମଧ୍ୟ ଏସିଆ, ୟୁରେସିଆର ଉତ୍ତର ଅଞ୍ଚଳ, ଭାରତର ରାଜସ୍ଥାନ ହେଲା, ଆଉ ଜାମ୍ମୁ କାଶ୍ମୀରର କେତେ ଭାଗରେ ଏ ଯାଯାବର ଶ୍ରେଣୀର ଲୋକମାନେ ଦେଖାନ୍ତି।
ପଶୁ ଚମଡ଼ା ମାଂସ ହାଡ଼ ଦୁଧ ପଶମ ଇତ୍ୟାଦି ବିକି ପରିବାର ପୋଷଣ କରନ୍ତି। କ'ଣ ପଶୁମାନଙ୍କ ଚମଡ଼ା ମାଂସ ହାଡ଼ ଦୁଗ୍ଧ ପଶମ ଏସବୁ ବ୍ୟବହାର କରିକି ପରିବାରକୁ ପୋଷଣ କରିଥାନ୍ତି। ଏବେ ଆସିଲା ଆମର ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି କ'ଣ? ଏ ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି ଡାଳ ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଯାଏ। ଏ ପ୍ରକାର କୃଷି କ'ଣ? ଜଙ୍ଗଲରେ କିଛି ଅଂଶ ପ୍ରଥମେ ସଫା କରାହେବ। ସ୍ଥାନାନ୍ତରିତ କୃଷିରେ କ'ଣ? ପ୍ରଥମେ ଜଙ୍ଗଲର କିଛି ଅଂଶ ସଫା କରାହେବ ଆଉ ଗଛର ଗଣ୍ଡି ଡାଳ ପତ୍ର ଇତ୍ୟାଦି ଶୁଖିଲା ପରେ ନିଆଁ ଲଗାଯିବ। ଏହି ପାଉଁଶରେ ଜମି ଆମର ଉର୍ବରତା ବଢ଼ିଥାଏ, ବଢ଼ିବାରେ ସାହାଯ୍ୟ କରିଥାଏ। ଏହି ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି ପୁଣି ଆଉଥରେ କମିଯାଏ। ଜମିରେ କ'ଣ ପୋଡ଼ିବା ଦ୍ୱାରା ଜମିର ଉର୍ବରତା ଟିକିଏ ବଢ଼ିଥାଏ, ଯାହାଦ୍ୱାରା କ'ଣ ସେମାନେ ଚାଷ କରନ୍ତି। 2-3 ବର୍ଷ ଚାଷ କରିବା ପରେ ଜମିର ଉର୍ବରତା ପୁଣି କମିଯାଏ। ତେଣୁ ଏହି ଚାଷ ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ଅଂଶକୁ ପୋଡ଼ି ଚାଷ କରନ୍ତି। ଜଙ୍ଗଲର କ'ଣ ଏହି ଚାଷ ଏଇ ଗୋଟେ ଚାଷ ଜମି ଛାଡ଼ିଦେ 2-3 ବର୍ଷ କଲା ପରେ ତାପରେ ଅନ୍ୟ ଚାଷ ଜମି ଆଡ଼କୁ ଯିବେ, ଜଙ୍ଗଲର ଅନ୍ୟ ସ୍ଥାନ ପୋଡ଼ିଦେବେ, ସେଇଠି ଚାଷ କରିବା ଲାଗିବେ। କ୍ରମାଗତ ଭାବରେ ଏପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଏଠାରେ କ'ଣ କ୍ରମାଗତ ଭାବେ କୃଷି କାର୍ଯ୍ୟ ସ୍ଥାନାନ୍ତରିତ ହେଉଛି, ତେଣୁ ଏଇଟାକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ଜଙ୍ଗଲ କାଟି ଓ ପୋଡ଼ି ଜମିରେ ଚାଷ କରୁଥିବାରୁ ଏହାକୁ କର୍ତ୍ତନ ଓ ଦହନ କୃଷି ମଧ୍ୟ କୁହାଯାଏ। ଜଙ୍ଗଲକୁ କାଟି ଓ ପୋଡ଼ି ଜମିରେ ଚାଷ କରାହେଉଛି, ସେଥିପାଇଁ ଏହାକୁ କର୍ତ୍ତନ ବା ଦହନ ବା ପୋଡ଼ୁ ଚାଷ ମଧ୍ୟ କୁହାଯାଉଛି, ହେଲା। ନେକ୍ସଟ ଦେଖ, ଦକ୍ଷିଣ ଆମେରିକାରେ ଆମାଜନ ନଦୀ ଅବବାହିକାରେ ଘନ ଅରଣ୍ୟ ଅଞ୍ଚଳରେ ଆଫ୍ରିକାର କ୍ରାନ୍ତି ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ଏହି ସ୍ଥାନାନ୍ତରିତ କୃଷି ଦେଖାଯାଏ। କେଉଁଠି କେଉଁଠି? ଦକ୍ଷିଣ ଆମେରିକାରେ ଆମାଜନ ନଦୀ ଅବବାହିକା, ଆଫ୍ରିକାର କ୍ରାନ୍ତି ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ଆମର ସ୍ଥାନାନ୍ତରିତ କୃଷି ଦେଖାଯାଉଛି। ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍ ଓ ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ ଏ ପ୍ରକାର ଚାଷକୁ ପୋଡ଼ୁ ଚାଷ କୁହାଯାଏ। ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍ ଓ ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ ଏହାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ମୁଁ ଏବେ କହୁଥିଲି ସେଇଟାକୁ ଆମର କ'ଣ ପୋଡ଼ି ଆମେ ଜଙ୍ଗଲକୁ ପୋଡ଼ିକି ଚାଷ କରିଥାଉ, ତେଣୁ ଏଇଟାକୁ କ'ଣ କୁହାଯାଉଛି? ପୋଡ଼ୁ ଚାଷ ବୋଲି କୁହାଯାଉଛି, ହେଲା। ନେକ୍ସଟ ଦେଖ, ଏଇଠି ମକା ଦେଶିଆଳୁ ଏ ଅଞ୍ଚଳରେ ମୁଖ୍ୟ ଚାଷ କରାଯାଏ। ପୋଡ଼ୁ ଚାଷ ଦ୍ୱାରା ମକା ଦେଶିଆଳୁ ଏସବୁ ଚାଷ କରାଯାଉଛି। ସ୍ଥାନାନ୍ତରିତ କୃଷିର ନାମ ଦେଖ, ଝୁମ୍ କେଉଁ ସ୍ଥାନ? ଉତ୍ତର ପୂର୍ବ ଭାରତରେ ଝୁମ୍ ବୋଲି କୁହାଯାଉଛି, କେରଳରେ ପୁନମ, ଓଡ଼ିଶାରେ ପୋଡ଼ୁ, ବ୍ରାଜିଲରେ ରୋକା, ବୁଝିପାରିଲ? ନେକ୍ସଟ ଆମେ ଯିବା ସଘନ ପ୍ରୟୋଜନ ଭିତ୍ତିକ କୃଷି। ଲାଷ୍ଟ ଆସିଲା ଆମର କ'ଣ? ସଘନ ପ୍ରୟୋଜନ ଭିତ୍ତିକ କୃଷି। ଦେଖ, ଛୋଟ ଛୋଟ ଜମିର ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ କରିକି ଅଧିକ ଅମଳ କରିବାକୁ ବା ଫସଲ ଉତ୍ପାଦନ କରିବାକୁ କ'ଣ କୁହାଯାଏ? ସଘନ ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଏ। ଉର୍ବର ମୃତ୍ତିକା ଓ ଅନୁକୂଳ ଜଳବାୟୁରେ ଏକାଧିକ ଫସଲ ଉତ୍ପାଦନ ସମ୍ଭବ ହୋଇଥାଏ। ଉର୍ବର ମୃତ୍ତିକା ଓ ଅନୁକୂଳ ଜଳବାୟୁରେ ଏକାଧିକ ଫସଲ ଉତ୍ପାଦନର ସମ୍ଭବ ହୋଇଥାଏ। ଦକ୍ଷିଣ, ଦକ୍ଷିଣ ପୂର୍ବ ଏସିଆ ଓ ପୂର୍ବ ଏସିଆରେ ମୌସୁମୀ ଅଞ୍ଚଳରେ ଆମର କ'ଣ? ପଶ୍ଚିମ ୟୁରୋପ ଓ ଭୂମଧ୍ୟ ସାଗର ଅଞ୍ଚଳରେ ସଘନ କୃଷି କରାଯାଏ, ଅଧିକ ଫସଲ ଉତ୍ପାଦନ କରାଯାଉଛି। କେଉଁଠି କେଉଁଠି ସଘନ ପ୍ରୟୋଜନ ଭିତ୍ତିକ କୃଷି କରାଯାଉଛି ଦେଇଦେଲା। ତାପରେ ଆସିଲା ଧାନ, ଏ ଅଞ୍ଚଳର ମୁଖ୍ୟ ଫସଲ। ସଘନ ପ୍ରୟୋଜନ ଭିତ୍ତିକ କୃଷିରେ ଯେଉଁ ଆମର ଅଧିକର ଧାନ ଉତ୍ପାଦନ କରାଯାଉଛି, ଏହା ଛଡ଼ା ଗହମ, ମକା, ଡାଲି ଜାତୀୟ ଶସ୍ୟ, ତୈଳବୀଜ ଚାଷ କରାଯାଏ। ଗହମ, ମକା, ଡାଲି ଜାତୀୟ ଶସ୍ୟ, ତୈଳବୀଜ ଏସବୁ ମଧ୍ୟ ଚାଷ କରାଯାଇଥାଏ। ଭାରତର କୃଷକ ନିଜର ଚାହିଦା ପୂରଣ କରିବା ପାଇଁ ସଘନ ପ୍ରଣାଳୀରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିଥାଏ। ଛୋଟ ଜମିରେ ଉନ୍ନତମାନର ବିହନ କ'ଣ କରି ଉନ୍ନତମାନର ବିହନ ଆଉ କୀଟନାଶକ ଆଉ ରାସାୟନିକ ସାର ପ୍ରୟୋଗ କରିକି ନିୟମିତ ଭାବେ ଜଳସେଚନ କରିକି ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରିକି ଆମେ ଯେଉଁ କୃଷି କାର୍ଯ୍ୟ କରିଥାଉ ସେଇଟାକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଏ। ସରିଲା ଆମର ପ୍ରୟୋଜନ ଭିତ୍ତିକ କୃଷି, ସରିଲା। ଏବେ ନେକ୍ସଟ ଆସିଲା ବାଣିଜ୍ୟ ଭିତ୍ତିକ କୃଷି। କୃଷି ଆମର ଦୁଇ ପ୍ରକାରର ନା, ପ୍ରୟୋଜନ ଭିତ୍ତିକ, ବାଣିଜ୍ୟ ଭିତ୍ତିକ। ହେଲେ ପ୍ରୟୋଜନ ଭିତ୍ତିକକୁ ପୁଣି ତିନି ଭାଗରେ ବିଭକ୍ତ କରାହେଲା, ପଶୁଚାରଣ, ସ୍ଥାନାନ୍ତରିତ କୃଷି, ଆଉ ଗୋଟେ ଏଇଟା କ'ଣ ଆମର ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏବେ ଆସିଲା ବାଣିଜ୍ୟ ଭିତ୍ତିକ କୃଷି। ଦେଖ, କୃଷି ଉତ୍ପାଦିକ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ଏ ପ୍ରକାର କୃଷିର କୃଷି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। କୃଷି ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ଏ ପ୍ରକାର କୃଷିର ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି ମଧ୍ୟ କୁହାଯାଏ। ବିଭିନ୍ନ ସ୍ଥାନରେ ଏସବୁ ବିକ୍ରି କରି ଏହି କାର୍ଯ୍ୟ କରାହେଉ କ'ଣ କହୁଛି? କୃଷି ଉତ୍ପାଦିତ ଦ୍ରବ୍ୟ ବଜାରକୁ ବିକ୍ରି କରାହେଉଛି। ବିଭିନ୍ନ ସ୍ଥାନ ବା ଦେଶରେ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କରାଯାଉଛି।
ବାଣିଜ୍ୟରେ ବ୍ୟବହାର କରାହେଉଛି ହେଲେ ଏସବୁକୁ ବିକ୍ରି କରାହେଉଛି ଶସ୍ୟ ଗୁଡ଼ିକୁ କୃଷିର ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି ବୋଲି କୁହାଯାଏ। ଦେଶର ଆବଶ୍ୟକତା ପୂରଣ କରିବା ସହ ବଳକା ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନି କରାଯାଇ ଅର୍ଥ ଉପାର୍ଜନ କରାଯାଇଥାଏ। ଦେଶର କ'ଣ ଆବଶ୍ୟକତା ପୂରଣ କରିବା ସହ ବଳକା ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନି କରାଯାଇ ଅର୍ଥ ଉତ୍ପାଦନ କରାଯାଇଥାଏ। ତେଣୁ ଏ ପ୍ରକାର କୃଷିକୁ ଅର୍ଥକାରୀ କୃଷି ବୋଲି କୁହାଯାଏ। ନିଜ ଦେଶରେ ଯେତିକି ଆବଶ୍ୟକ ସେତିକି ରଖିକି ଅନ୍ୟ ଦେଶକୁ ମଧ୍ୟ ବିକ୍ରି କରାଯାଇଥାଏ, ତେଣୁ ଏଇଟା ଅର୍ଥକାରୀ କୃଷି ମଧ୍ୟ କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ୟୁକ୍ରେନ୍, ରୁଷିଆ, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କରେ କୃଷକର ଚାଷ ଜମିର ଆକାର ବଡ଼ ହୋଇଥିବାରୁ ଜମି ଚାଷ କରିବା, ବିହନ ବୁଣିବା, ସାର ପ୍ରୟୋଗ କରିବା, କୀଟନାଶକ ଦ୍ରବ୍ୟ ସିଞ୍ଚନ କରିବା, ଜମିରେ ପାଣି ମଡ଼ାଇବା, ଶସ୍ୟ ଅମଳ କରିବା ଇତ୍ୟାଦି ସମସ୍ତ କାର୍ଯ୍ୟ ଯାନ୍ତ୍ରିକ ଉପାୟରେ ହେଉଛି। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ୟୁକ୍ରେନ୍, ଆର୍ଜେଣ୍ଟିନା ଇତ୍ୟାଦି ଦେଶମାନଙ୍କରେ କୃଷକର ଚାଷ ଜମି ଆକାର ବଡ଼, ସେଥିପାଇଁ ଏସବୁ କାମ ଆମର ଯାନ୍ତ୍ରିକ ଉପାୟରେ କରାହେଉଛି ଆଉ ଅଧିକ ଶସ୍ୟ ଉତ୍ପାଦନ ହେଉଛି। ଗହମ, ମକା ଓ କପା ଏହି ଦେଶମାନଙ୍କର ମୁଖ୍ୟ ଫସଲ। ଗହମ, ମକା, କପା ଏସବୁ ଆମର ମୁଖ୍ୟ ଫସଲ। ବାଣିଜ୍ୟ ଉଦ୍ଦେଶ୍ୟରେ ଏହି ଦେଶଗୁଡ଼ିକ କୃଷକ ଶସ୍ୟ ଉତ୍ପାଦନ ସହ ପଶୁପାଳନ, ମାଛ ଚାଷ, କୁକୁଡ଼ା ଚାଷ, ରବର, ଚାହା, କଫି, ଫଳ, ପନିପରିବା ଇତ୍ୟାଦି ଚାଷ କରିଥାନ୍ତି। ଭାରତର ପଞ୍ଜାବ ଓ ହରିୟାଣାରେ ବ୍ୟାପକ ଭାବେ ଗହମ ଚାଷ କରାଯାଇ ରପ୍ତାନି କରାଯାଉଛି। ଭାରତର ପଞ୍ଜାବ ଓ ହରିୟାଣାରେ ଅଧିକ ମାତ୍ରାରେ ଗହମ ଚାଷ କରାହେଉଛି ହେଲା। ଏବେ ଆସିଲା ଆମର କ'ଣ ମିଶ୍ରିତ କୃଷି କ'ଣ ଦେଖ, ଆଉ ଗୋଟେ ଆସିଲା ଆମର ମିଶ୍ରିତ କୃଷି। ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହିତ ପଶୁପାଳନ କରିବାକୁ ଆମର କ'ଣ ମିଶ୍ରିତ କୃଷି କୁହାଯାଏ। ଏହି ପ୍ରକାର କୃଷି ବିଶେଷତଃ କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ କରାଯାଇଥାଏ। ମିଶ୍ରିତ ଚାଷ ଆମର କେଉଁଠି ଏସିଆର ଥାଇଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ ଏପରି କେତେଗୁଡ଼ିଏ ଅଞ୍ଚଳରେ କରାଯାଇଥାଏ। ଏସବୁ ଅଞ୍ଚଳରେ ପଶୁମାନଙ୍କୁ ମକା, ଗହମ ଓ ଅନ୍ୟାନ୍ୟ ଖାଦ୍ୟ ଖୁଆଇ ହୃଷ୍ଟପୃଷ୍ଟ କରାଯାଉଛି। ଏସବୁ ଅଞ୍ଚଳରେ ପଶୁମାନଙ୍କୁ ମକା, ଗହମ ଇତ୍ୟାଦି ଦିଆଯାଇ ହୃଷ୍ଟପୃଷ୍ଟ କରାଯାଇଥାଏ। ପରେ ପଶୁମାନଙ୍କୁ ମାରି ସେମାନଙ୍କର ମାଂସକୁ ରପ୍ତାନି କରାଯାଇଥାଏ। ଖାଇବାକୁ ଦିଆଯାଏ, ହୃଷ୍ଟପୃଷ୍ଟ କରାଯାଏ, ପରେ ସେମାନଙ୍କୁ ମାରି ତାଙ୍କର ମାଂସ ଗୁଡ଼ିକୁ ରପ୍ତାନି କରାଯାଇଥାଏ। ଯାନ୍ତ୍ରିକ ଉପାୟରେ ପଶୁମାନଙ୍କ ଠାରୁ ଦୁଗ୍ଧ, ମାଂସ, ଲୋମ ସଂଗ୍ରହ କରାଯାଇ ବିଦେଶକୁ ମଧ୍ୟ ପଠାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମିକୁ ରାଞ୍ଚ ବୋଲି କୁହାଯାଏ। ମନେ ରଖିଥିବ, ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମିକୁ କ'ଣ କୁହାଯାଏ, ରାଞ୍ଚ ବୋଲି କୁହାଯାଏ। ନେକ୍ସଟ ଆସିଲା ଆମର ଉଦ୍ୟାନ କୃଷି। କ'ଣ ଆସିଲା, ଉଦ୍ୟାନ କୃଷି। ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫୁଲ ଫଳ ଇତ୍ୟାଦି ଚାଷ କରାଯାଆନ୍ତି। କ'ଣ ସହର ବା ଏବେ ମଧ୍ୟ ଗାଁରେ କେତେ ଲୋକ କ'ଣ କରନ୍ତି, ଯଦି ବାରିରେ ପଡ଼ିଆ ଅଛି ସେମାନେ କ'ଣ ବହୁତ ପନିପରିବା ଗଛ ଲଗାଇ ଦିଅନ୍ତି, ସେଇଟା ହିଁ ଆମର ଉଦ୍ୟାନ କୃଷି। ସହର ଅନର ବଡ଼ ବଡ଼ ନଗର ଅନର କ'ଣ କରୁଛନ୍ତି, ଲୋକମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ତା'ର ଘରର ଚତୁଃପାର୍ଶ୍ୱରେ ଯେତିକି ଆବଶ୍ୟକ ପନିପରିବା ଫଳ ଇତ୍ୟାଦି ସବୁ ଲଗାଇ ଦିଅନ୍ତି। ଏ ପ୍ରକାର କୃଷିକୁ ଉଦ୍ୟାନ କୃଷି ବୋଲି କୁହାଯାଏ। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ, ଗ୍ରୀଷ୍ମ ଶୀତ ଋତୁରେ ପନିପରିବା ଚାଷ କରାଯାଏ। ପନିପରିବା ସହ କଦଳୀ, ଆମ୍ବ, ପଣସ, ନଡ଼ିଆ ତଥା ଫୁଲ ଚାଷ କରିବା ଚାଷୀର ଇତ୍ୟାଦି ଲାଭବାନ ହୋଇଥାନ୍ତି ହେଲା। ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଚାଷ ବିଶେଷ ଭାବେ ଦେଖାହେଉଛି ହେଲା। ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ ଆଉ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଚାଷ ଦେଖାହେଉଛି। ଏହା ଏକ ଲାଭଜନକ କୃଷି। ବିଦେଶରେ ଭାରତୀୟ ଆମ୍ବର ବିଶେଷ ଚାହିଦା ଅଛି। ଓଡ଼ିଶାରୁ କ'ଣ ପାନ ଓ କେରଳରୁ ନଡ଼ିଆ ବିଦେଶକୁ ମଧ୍ୟ ରପ୍ତାନି ହେଉଛି, ବୁଝିପାରିଲ। ହେଲେ ଉଦ୍ୟାନ କୃଷି ତୁମେ ଜାଣିଲ। ନେକ୍ସଟ ଆସିଲା ଆମର ରୋପଣ କୃଷି। କ'ଣ ଚାହା, କଫି, ରବର, ଆଖୁ, ନଡ଼ିଆ, ସପୁରୀ, କଦଳୀ, କାଜୁ ଇତ୍ୟାଦି ଜମିରେ ଏକକ ଫସଲ ଭାବେ ରୋପଣ କରାଯାଇଥାଏ। କ୍ରାନ୍ତୀୟ ମଣ୍ଡଳର ବିସ୍ତୃତ ଅଞ୍ଚଳରେ ରୋପଣ କୃଷି ଦେଖାଯାଏ। ଦେଖ, ଚାହା, କଫି, ରବର, ଆଖୁ, ନଡ଼ିଆ, ସପୁରୀ, କଦଳୀ, କାଜୁ ଇତ୍ୟାଦି ସବୁକୁ କ'ଣ କରାହେବ, ଗୋଟେ ବଡ଼ ଜମିରେ ଏସବୁକୁ ଆମେ ଚାଷ କରାହେଉଛେ ଏକକ ଭାବେ, ଅର୍ଥାତ୍ ଚାହା ତା'ପରେ କଫି, ଏମିତି ଗୋଟେ ବଡ଼ ବୃହତ୍ ଅଞ୍ଚଳରେ ଏସବୁ ଚାଷ କରାହେଉଛି, ଏଇଟା ରୋପଣ କୃଷି ବୋଲି କୁହାହେଲା। ହେଲେ ଆମର ଭାରତ ଓ ଶ୍ରୀଲଙ୍କାରେ ଚାହା ଚାଷରେ, କଫି ଉତ୍ପାଦନରେ ବ୍ରାଜିଲ, ଆଉ ରବର ଉତ୍ପାଦନରେ ମାଲେସିଆ, ଆଖୁ ଚାଷରେ କ୍ୟୁବା, ଏଇଟା ମନେ ରଖିଥିବ କିଏ ଅଗ୍ରଣୀ ଦେଶ। ତା'ପରେ ଆସିଲା ରୋପଣ କୃଷି ବାଣିଜ୍ୟ ଭିତ୍ତିକ ଅର୍ଥକାରୀ କୃଷି। ରୋପଣ କୃଷି କାର୍ଯ୍ୟ ପାଇଁ ଅଧିକ ପୁଞ୍ଜି, ବିସ୍ତୃତ ଭୂମି, ଅଧିକ ଶ୍ରମ ଆବଶ୍ୟକ। ରୋପଣ କୃଷି ହେଲା ଗୋଟେ ବାଣିଜ୍ୟ ଭିତ୍ତିକ କୃଷି, ଏଇଟା ପାଇଁ ଆମକୁ କ'ଣ ଅଧିକ ପୁଞ୍ଜି, ବିସ୍ତୃତ ଜମି ଆଉ ଶ୍ରମ ଅଧିକ ଆବଶ୍ୟକ, ଶ୍ରମିକ ମଧ୍ୟ ଆବଶ୍ୟକ। ଏ ପ୍ରକାର ଚାଷର ପ୍ରକ୍ରିୟା
करण प्रक्रियाकरण कारखाना निकटस्थ कृषि भूमि स्थापन कराए प्रत्यक्ष परोक्ष भाव कर्म नियोजनर सुजोग सृष्टि करथाय। ए प्रकार चाष कर्म कारखाना निकटवर्ती स्थान रे कले भल निकट रे करा जाउची हैला। तो एटा हमर हेला रोपण कृषि बुझिपारल ना। नेक्स्ट आम नेक्स्ट क्लास रे शुष्क कृषि आद्र कृषि और सेचित कृषि कौन पढ़ा है। नेक्स्ट क्लास रे आउ सब जहाँ अच्छी पढ़ा। वीडियो जदि पसंद आसी लाइक शेयर सब्सक्राइब कर। धन्यवाद।